କରୋନା ସଂକ୍ରମଣକୁ ନେଇ ବଳବତ୍ତର ଲକଡାଉନ୍, ରାସ୍ତାଘାଟ ଏକ ପ୍ରକାର ଖାଁ ଖାଁ ହୋଇପଡ଼ିଛି। ବଣ ଜଙ୍ଗଲରେ ମଧ୍ୟ ଲୋକଙ୍କର ଚଳପ୍ରଚଳ କମିଯାଇଛି। ଏହାର ସୁଯୋଗ ନେଇ କିଛି ଅସାଧୁ ପ୍ରକୃତିର ଶିକାରୀ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବେଶ କରି ବନ୍ୟଜନ୍ତୁ ଶିକାର କରି ବନ ବିଭାଗ ହାତରେ ଧରାପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କପ୍ତିପଦା ବନଖଣ୍ଡ ଅଧୀନସ୍ଥ ପଡ଼ାଡିଆ ବିଟ୍ ଅଧୀନ କୁଲଡିହା ନିକଟରୁ ଚାରିଜଣ ଶିକାରୀ ଓ 2 କିଲୋ 200 ଗ୍ରାମ ହରିଣ ମାଂସ, 2 ଗୋଟି ହାଡ଼, 3ଟି ଚମଡ଼ା, 2ଟି ଛୁରୀ କପ୍ତିପଦା ବନ ବିଭାଗ ଓ ନୁହଡିଆ ଫାଣ୍ଡି ପୋଲିସ ଦ୍ୱାରା ଜବତ ହୋଇଛି। ଗିରଫ ଶିକାରୀମାନେ ହେଲେ ଶରତ ଥାନା ଅନ୍ତର୍ଗତ ରାଣୀପୋଖରୀ ଅଞ୍ଚଳର ବାବୁଲି ଫୁର୍ତ୍ତି, ମଙ୍ଗଳ ଫୁର୍ତ୍ତି ଓ ଦିଲସର ଅଞ୍ଚଳର ପଡ଼ାଡିଆ ଅଞ୍ଚଳ କୁଲଡିହାରର ଦୀପୁ ସିଂ। ଏମାନଙ୍କୁ କପ୍ତିପଦା ବନ ବିଭାଗ କାର୍ଯ୍ୟାଳୟରେ ଅଟକ ରଖି ତଦନ୍ତ ଜାରି ରହିଥିବା ବେଳେ ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ କୋର୍ଟ ଚଳାଣ କରାଯିବ ବୋଲି ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।